ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡେ ୱାନ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ଉଠି ନିଜର ନିତ୍ୟକର୍ମ କରିସାରି ସବୁଦିନ ଭଳି ଇଷ୍ଟଭୃତି କଲି। ଇଷ୍ଟଭୃତି କରିସାରିଲା ପରେ ନିଜେ ବ୍ରସ୍ କଲି। ବ୍ରସ୍ କରିସାରିକିରି ଆଜି ଯେହେତୁ ଓଡ଼ିଶା ଷ୍ଟ୍ରାଇକ୍ ଥିଲା, ବସ୍ ଚାଲିବନି। ବସ୍ ନ ଚାଲିଲେ ଆମେ ଅଫିସ୍ ଯିବା, ମୁଁ ଯେହେତୁ ବସ୍ରେ ଯାଉଛି ନା ଅଫିସ୍, ଅଫିସ୍ ଯାଇହେବନି। ସେଥିପାଇଁ ଟିକେ ଟାଇମ୍ ମିଳିଲା, ଯୋଗ ଟିକେ କରିବା ପାଇଁ ଇଚ୍ଛା ହେଲା। ଯେହେତୁ ଯୋଗ କରିବି ବୋଲି ଭାବୁଛି ସବୁଦିନ, କିନ୍ତୁ ସମୟ ହୁଏନି, କରିପାରେନି। ଆଜି ଯେହେତୁ ଟିକେ ଟାଇମ୍ ଥିଲା, ଯୋଗ ଷ୍ଟାର୍ଟ କଲି। ଯୋଗ କରିକି ଅନୁଲୋମ ବିଲୋମ କଲି, ଦେନ୍ କପାଳଭାତି। କପାଳଭାତି କରିସାରିକିରି ସର୍ବାଙ୍ଗାସନ। ଏତିକି ଏତିକି କରିଛି 5-10 ମିନିଟ୍। ଯାହା ହଉ, ଟାଇମ୍ ମିଳିଲା ଟିକେ। କରିସାରିଲା ପରେ ତାପରେ ଖାଇଲି। ଖାଇସାରିକିରି ଯାହା ହେଇଥିଲା ଜଳଖିଆରେ, ଆଜି ହେଇଥିଲା କ'ଣ, ଚକୁଳି ପିଠା ଆଉ କଦଳୀ, ଏ ଖଜୁରୀ, ଏତିକି ଖାଇସାରିଲି। ଆଜି ଟିକେ ଟାଇମ୍ ଥିଲା, ସେଥିପାଇଁ ବେଡ଼ସିଟ୍ ଗୁଡ଼ାକ ସଫାସଫି ହେଇନଥିଲା। ଟିକେ ବେଡ଼ସିଟ୍ ସଫା କରି ଯାଇକି ଶୁଖାଶୁଖି ହେଇଗଲା ଛାତ ଉପରେ। ଛାତ ଉପରେ ଯେଉଁ ପବନକୁ ଆଜି ଖରା, କି ଖରା ଆଜି! ଆଜି ଯେମିତି ମାନେ ଆକାଶରେ ପ୍ରବଳ ମେଘ, କିନ୍ତୁ ମେଘ ଆସୁନି, କିନ୍ତୁ ଖରା ଜୋର, ଟାଇଁ ଟାଇଁ ଖରା, ଟାଇଁ ଟାଇଁ ଖରା, ଯେମିତି ଝାଞ୍ଜି ଖରା ପୁରା ହେଉଛି। ଯେମିତି ସାଙ୍ଗେ ସାଙ୍ଗେ ପକେଇଦେଲେ ବି ଘଣ୍ଟାଟେ 2 ଘଣ୍ଟା ଭିତରେ ଶୁଖିଯିବ। ଯାହା ହଉ, ତା ଭିତରେ ଶୁଖେଇ ସାଖେଇ ଦେଇକି ଆସିଲି। ଶୁଖେଇ ସାଖେଇ ଆସିଲା ପରେ ଭାଇନାଙ୍କ ବାହାଘର ହେଇଥିଲା 2013 ମସିହାରେ, ଆମ ବଡ଼ ଭାଇନାଙ୍କ ବାହାଘର। ତାଙ୍କ କ୍ୟାସେଟ୍ଟା ଯେହେତୁ ମୁଁ ଆଣିଥିଲି, ମୋ ପାଖରେ ଥିଲା, ଟିକେ ସେ ଭିଡ଼ିଓଟାକୁ ପ୍ଲେ କରି ଦେଖିଲି। ପୂର୍ବ ଦିନ କଥା ସବୁ ମନେ ପଡ଼ୁଥିଲା, କେମିତି ସବୁ ଦେଖା ହେଉଥିଲୁ ଆମେ, ଏବେ କେତେ ଚେଞ୍ଜେସ୍ ଆସୁଛି। ସେ ଭିଡ଼ିଓ ଟିକେ ଦେଖିଲି। ଦେଖି ସାରିକିରି ଇଚ୍ଛା ହେଲା ଟିକେ ବାସିଲ୍ ସିଡ଼୍ସରେ ପିଇବା ପାଇଁ, ପଲ୍ସ ଚକୋଲେଟ୍କୁ ଟିକେ ଛେଚିକି ବାସିଲ୍ ସିଡ଼୍ସ ଆଉ ମିଶ୍ରି ତାକୁ ମିଶେଇକିରି ତାକୁ ଟିକେ ପିଇଲୁ। ପିଇ ସାରିକିରି ଭଲ ଲାଗିଲା। ତାପରେ ଯିବା ରୋଷେଇ। ରୋଷେଇରେ କ'ଣ ଆଜି ହେଉଛି ନା, ରୋଷେଇରେ ଟିକେ ଇଚ୍ଛା ହେଲା କଡ଼େଇରେ ବିରିୟାନୀ କରିଦେବାକୁ। ଯେହେତୁ ଇଏ ଥିଲା, ସୋୟାବଡ଼ି ଥିଲା, ସୋୟାବଡ଼ିରେ ମିଲ୍କ ମେକର୍, ସୋୟାବଡ଼ିରେ କଡ଼େଇରେ ବିରିୟାନୀ ହେଇଗଲା। ବିରିୟାନୀ କମ୍ପ୍ଲିଟ୍ କରିକିରି ଖାଇଲୁ। ଖାଇସାରି ସାରିଲା ପରେ ଟିକେ ରେଷ୍ଟ ନେଇକି ଶୋଇପଡ଼ିଲି। ଶୋଇ ସାରିକିରି ଆଜି ଦେଖନ୍ତୁ ବିରିୟାନୀ କେମିତି ହେଇଛି। ପୁଣି ଉଠିକିରି ଛାତ ଉପରକୁ ଗଲି ସବୁ ଆଣିବା ପାଇଁ ଡ୍ରେସ୍। ଡ୍ରେସ୍ ଆଣି ସାରିଲା ପରେ ଦେଖିଲି ଛାତ ଉପରୁ ବଢ଼ିଆ ସୁନ୍ଦର ଲାଗୁଥିଲା। ବର୍ଷା କିନ୍ତୁ ହେଇନି। ବର୍ଷା ଯାହା ଉଠେଇଥିଲା, ବର୍ଷା ହେଇନି। ଆକାଶ ପୁରା ଦେଖନ୍ତୁ, ବାଦଲ କେତେ ସୁନ୍ଦର ଦେଖାହେଉଛି, ଭିଉ ପୁରା ଭଲ ଦେଖାହେଉଥିଲା। ଆଜି ଆସିକିରି ଗଛରେ, ମୁଁ ଯେଉଁ ଗଛ ଲଗେଇଛି, ଗଛରେ ଟିକେ ପାଣି ସ୍ପ୍ରେ କରିଦେଲି। ପାଣି ସ୍ପ୍ରେ କରିସାରିକିରି ଆଜି ଦିନଟି ଏମିତି କଟିଲା। ଯଦି ମୋ ବ୍ଲଗ୍ଟି ଆଜି ଡେ ୱାନ୍ର ଭଲ ଲାଗିଥାଏ ଆପଣମାନଙ୍କୁ, ପ୍ଲିଜ୍